ଶଙ୍କର ତ ମାଣ୍ଡୁକୁ ପାଣ୍ଡୁ ସହିତ ବାହାଘର ଠିକ୍ କରିଦେଇଛି। ତୋର କିଛି ଆପତ୍ତି ନାହିଁ ତ? ନଇ ଯାଅ। ମୋ ବିନା ଅନୁମତିରେ ତୁମେ ବାହାଘର କରିବାକୁ ତୁମେ କିଏ? ମୁଁ ସେ ପାଣ୍ଡୁକୁ ବାହାଇ ପାରିବି ନାହିଁ। ତମର କ'ଣ ଏତିକି ବୁଦ୍ଧି ନାହିଁ? ହଇଲ ବାୟାଣୀ। ମତେ ବାୟାଣୀ କହିବାକୁ ତୋର ସାହସ କେମିତି ହେଲା? କିଏ କୁଆଡ଼େ ଗଲେ, ଏଟାକୁ ବାନ୍ଧି ପକାଅ। ଆଜ୍ଞା ମା। ମାଣ୍ଡୁ ଦେହରେ ହାତ ମାରିଦେବ ମାନେ ଜାଣିବ ମୋ ହତ୍ୟାରେ ହାତ ମାରିଦେଲ। ମୁଁ ମୋ ଅଣ୍ଡକୁ ବହୁତ ଭଲ ପାଏ। ତା ଦେହରେ ଯେ ହାତ ଦେବ ତା ଗାଣ୍ଡିକୁ 3 ଟଙ୍କା 8 ଟଙ୍କା କରିଦେବି। ଶଙ୍କର, ତୋ ପୋଟଳ ମାଣ୍ଡୁ ପାଇଁ ତୁ ରାଜମାତାକୁ ଅସମ୍ମାନ କରୁଛୁ। ରାଜମାତା ଚାହିଁଲେ ତୋ ମାଣ୍ଡୁକୁ 3 ଟଙ୍କା 8 ଟଙ୍କାରେ ବଜାରରେ ବିକିଦେବେ। ତୁ ଚିହ୍ନିଛୁ ରାଜମାତାଙ୍କୁ? ବାଳ ନା। ତୋ ଶୁଖିଲା ଧମକାଳେ ମତେ ଦେଖା ନା ବେ ଆଉ। ମୋ ନାଁ ବି ଶଙ୍କର ଦାସ। କା ଗାଣ୍ଡରେ କେତେ ପଡ଼େ ଆମେ ଜାଣିଛୁ। ଗାଣ୍ଡୁଆ ଭଳିଆ ମୋ ଆଗରେ ଡାଇଲଗ୍ ମାରିବୁନି ବେ ଶଙ୍କର। ଆଜି ତୋର ମାଣ୍ଡୁ ମିଳିଗଲା ବୋଲି ତୁ ମୋ ସହିତ ଏଭଳିଆ କଥାବାର୍ତ୍ତା କଲୁ। ସେ ଡିହାଳିଆ କଥାବାର୍ତ୍ତା ମୋ ଆଗରେ କହିବ ନା। ମୋ ମାଣ୍ଡୁ ହେଉଛି ଜୀବନ। ତା ଦେହରେ ଯେ ହାତ ଦେବ ତା ଆଣ୍ଠୁ ଗୋଟି ସବୁ ବାନ୍ଧିଦେବି। କାଇଁ ମୁଁ କ'ଣ ଛେଳି?